ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାଲୁ ଆକ୍ରମଣରେ ମହିଳା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଭାଲୁ ଆକ୍ରମଣରେ ମହିଳା ଗୁରୁତର, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ମୁଣ୍ଡ ଓ କାନରେ ଗଭୀର ଆଘାତ। ଶୌଚ ପାଇଁ ଯାଇ ଫେରିବା ସମୟରେ ହଠାତ୍ ବିଲରେ ଆକ୍ରମଣ କଲା ଭାଲୁ। ଆକ୍ରମଣରେ ଗ୍ରାମର କନକ ସ୍ୱାଇଁ ଗୁରୁତର। ନୀଳଗିରି ଥାନା ଅଧୀନ କେରଟାପଡ଼ିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଭୋର ସମୟରେ କନକ ନିକଟ ବିଲକୁ ଶୌଚ ପାଇଁ ଯାଉଥିଲେ। ଫେରିବା ସମୟରେ ହଠାତ୍ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସେ ବିଲ ଭିତରକୁ ପଡ଼ିଯାଇଥିଲେ। ତାଙ୍କର ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ନିଜେ ଆଘାତ ସତ୍ତ୍ୱେ ଘର ପର୍ଯ୍ୟନ୍ତ ଚାଲି ଚାଲି ଆସି ପରିବାର ଲୋକଙ୍କୁ ଅବଗତ କରିଥିଲେ। ପରେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଭୋର ସମୟରେ କନକ ନିକଟ ବିଲକୁ ଶୌଚ ପାଇଁ ଯାଇଥିଲେ। ଫେରିବା ସମୟରେ ହଠାତ୍ ଭାଲୁ ତାଙ୍କୁ ଆକ୍ରମଣ। ପରବର୍ତ୍ତୀ ଖବର। ରାଜ୍ୟରେ ନାହିଁ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର, 21,030 ଚାଲିଛି ଭଡ଼ାରେ। ରାଜ୍ୟରେ ମୋଟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟରତ। ସେଥିମଧ୍ୟରୁ 53,194ଟି କେନ୍ଦ୍ରର ନିଜସ୍ୱ ଗୃହ ଅଛି। 21,030ଟି ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ଭଡ଼ା ଘରେ ଚାଲିଛି। 2024-25 ଆର୍ଥିକ ବର୍ଷରେ ଭଡ଼ାଗୃହରେ ଚାଲୁଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଭଡ଼ା ବାବଦକୁ 8,18,016 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଥିଲା। 2025-26 ଆର୍ଥିକ ବର୍ଷରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭଡ଼ା ବାବଦକୁ 1,58,423 ଲକ୍ଷ ଟଙ୍କା ଅନୁମୋଦନ ଦିଆଯାଇଛି। ସେପ୍ଟେମ୍ବର 2025 ପର୍ଯ୍ୟନ୍ତର ଖର୍ଚ୍ଚ ପାଇଁ 78,612 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କଂଗ୍ରେସ ସଦସ୍ୟ ପବିତ୍ର ସାଉନ୍ତଙ୍କ ଏକ ଅଣତାକରା ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି, 23,460ଟି ଅଙ୍ଗନବାଡ଼ି କେନ୍ଦ୍ରରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ସୁବିଧା ଦିଆଯାଇଛି। 37,232ଟି କେନ୍ଦ୍ରରେ ଟଏଲେଟ୍ ସୁବିଧା ଅଛି। ପରବର୍ତ୍ତୀ ଖବର। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଅନ୍ତିମ ଦିବସ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀ ଓ ଭୁବନେଶ୍ୱରରେ ବିନ୍ଦୁସାଗରରେ ଭିଡ଼ ଜମିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପୂଜାପାଠ କରାଯାଉଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ଓ ତିଳତର୍ପଣ। ଏହି ଦିନ ନିଜ ପିତୃପୁରୁଷଙ୍କ ସହ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଓ ପିଣ୍ଡଦାନ କରାଯାଇଥାଏ। ବିଶେଷ କରି ପିତା, ପିତାମହ, ପ୍ରପିତାମହ, ମାତା, ପିତାମହୀ, ପ୍ରପିତାମହୀ, ମାତାମହ, ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ। ପୁରୀରେ ପିଣ୍ଡଦାନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ଭୁବନେଶ୍ୱରରେ ବିନ୍ଦୁସାଗର କୂଳରେ ମଧ୍ୟ ମହାଳୟା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ପୁଷ୍କରିଣୀ କୂଳରେ ଶ୍ରଦ୍ଧାଳୁମାନେ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। କୁହାଯାଏ, ଏହି ପିତୃପକ୍ଷରେ ପିତୃଲୋକ୍ୟ ମାନବ ଲୋକକୁ ଆସିଥାନ୍ତି। ତେଣୁ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟ କରାଯାଇଥାଏ। ପରବର୍ତ୍ତୀ ଖବର। ଆସୁଛି ଆଉ ଦୁଇ ଲଘୁଚାପ। ଆସନ୍ତା 25 ଓ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବ। ଆସନ୍ତା 22 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। 25 ତାରିଖ ଆଡ଼କୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 30ରେ ମିଆଁମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପ ରୂପ ନେବା ସହ ଅଧିକ ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ 1 ଓ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ପରବର୍ତ୍ତୀ ଖବର ନିଶାମୁକ୍ତ ଭାରତ ପାଇଁ ବିଳାସ ଗଣଦୌଡ଼, ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଭାରତ ପାଇଁ କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଗଣଦୌଡ଼। ଗଣଦୌଡ଼ ଶୁଭାରମ୍ଭ କରି ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣଦୌଡ଼ରେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ମହତ୍ତ୍ୱ ବାର୍ତ୍ତା ନେଇ ଗଣଦୌଡ଼। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନମ ଯୁବ ମାରାଥନ ଆୟୋଜିତ କରାଯାଇଛି। ନିଶାଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ପାଇଁ ସଚେତନା ବାର୍ତ୍ତା। ପରବର୍ତ୍ତୀ ଖବର ଏଥର ଲଘୁଚାପ ବର୍ଷାରେ ଭିଜିବ ପାର୍ବଣ। ଏଥର ପୂଜାକୁ ଭିଜାଇବ ଲଘୁଚାପ ବର୍ଷା। 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମିଆଁମାର ବାଂଲାଦେଶ ତଟରେ ପୂର୍ବକେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଲୋ ପ୍ରେସର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 23 ତାରିଖରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24ରେ ମଧ୍ୟ ସମାନ ସ୍ଥିତି ରହିବ। 25ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 26 ଓ 27 ତାରିଖରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର ଅଭିନୟ ଜରିଆରେ ଗ୍ରାମାଞ୍ଚଳ ଲୋକଙ୍କୁ ଡେଙ୍ଗୁ ମ୍ୟାଲେରିଆ ସଚେତନ କଲେ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ କମଳାକାନ୍ତ nursing and health science college ପକ୍ଷରୁ ଡେଙ୍ଗୁ ମ୍ୟାଲେରିଆ ଓ ଡାଇରିଆ ଉପରେ ଏକ ସଚେତନା କାର୍ଯ୍ୟକ୍ରମ କେସିଙ୍ଗା ବ୍ଲକ ବାଲସି ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କଲେଜର ଅଧ୍ୟକ୍ଷ ସତ୍ୟ ସୁନ୍ଦର ସ୍ୱାଇଁଙ୍କ ନେତୃତ୍ୱରେ ଶନିବାର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ନିଶା ନିବାରଣ, ସ୍ୱାସ୍ଥ୍ୟ ପରୀକ୍ଷା, ଡେଙ୍ଗୁ ମ୍ୟାଲେରିଆ ଓ ହଇଜା ଆଦି ବିଷୟ ଉପରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଅଭିନୟ ପ୍ରଦର୍ଶନ କରି ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିଥିଲେ। ଏହି ଉପଲକ୍ଷେ ସ୍ୱାସ୍ଥ୍ୟକର୍ମୀମାନେ ବାଲସି ଗ୍ରାମର ଘରକୁ ଘର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ କଲେଜର ଋତୁ ବିଶ୍ୱାଳ, ଓମ୍ ପ୍ରିୟ ସାହୁ, ଆଶୁତୋଷ ଭେଜ, ଖାକନ ସେଠୀ, ମିଲନ ପାଣିଗ୍ରାହୀ, ମିରକା ସିମ୍ ସାହାଉ, ରାଜକୁମାର ମାଝୀ, ସୁବାସ କୁମ୍ଭାର, ଫିରୋଜ ସାହୁ ପ୍ରମୁଖ କର୍ମଚାରୀ ଏହି ସଚେତନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର ଆଜି ପବିତ୍ର ମହାଳୟା, ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଚଳଚଞ୍ଚଳ ଶକ୍ତିପୀଠ। ପୁରୀରେ ପିତୃପୁରୁଷଙ୍କ ପିଣ୍ଡ ବାଢ଼ିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବଡ଼ ସମାଗମ। ପିତୃପକ୍ଷର ଶେଷ ଦିନରେ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚାଲିଛି ପିଣ୍ଡଦାନ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇନ୍ଦୁ ପୂର୍ଣ୍ଣିମା ଠାରୁ ପିତୃପକ୍ଷ ପର୍ଯ୍ୟନ୍ତ ନାଭିଗୟା ଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଅନେକ ଦୈନିକ ଶହ ଶହ ଶ୍ରଦ୍ଧାଳୁ ପିଣ୍ଡଦାନ କରୁଥିବା ବେଳେ ଆଜି ହେଉଛି ଶେଷ ଦିନ। ସକାଳୁ ସକାଳୁ ପିଣ୍ଡଦାନ ଆରମ୍ଭ ହେଉଥିବା ବେଳେ ଅପରାହ୍ନ ଯାଏ ଚାଲିବ। ସେପଟେ ଆସନ୍ତାକାଲି ମାଙ୍କ ରଥ ପ୍ରତିଷ୍ଠା ହୋଇ 9 ଦିନ ଧରି ବେଢ଼ା ପରିକ୍ରମା କରିବ। ପରବର୍ତ୍ତୀ ଖବର ପ୍ରଥମ ଦ୍ୱିତୀୟ ଟଙ୍କା ପାଇଁ ବି କାହିଁକି କଟିଲା 7,66,000ଙ୍କ ସୁଭଦ୍ରା ତିନି କିସ୍ତି? ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଯାଇଥିବା ଘଟଣାର ତର୍ଜମା କରାଯାଉଛି। ସେହିପରି 1,83,785 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାୟକ ଚକ୍ରମଣି କହଁର ଶନିବାର ବିଧାନସଭାରେ ପହଞ୍ଚିଥିବା ଏକ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 95,853 ଜଣ ମହିଳାଙ୍କୁ ଏକାବେଳେ ତିନୋଟି କିସ୍ତିରେ ଟଙ୍କା ଦିଆଯାଉଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ଜୁଲାଇ 2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ ତାରିଖ 2 ଜୁଲାଇ 1964 ଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର, ୟୁଟ୍ୟୁବରୁ ହେବ ଧନ ବର୍ଷା, ବାସ ଏମିତି ସବସ୍କ୍ରାଇବ୍ ଆଉ ଏମିତି ୱାଚ୍ ଆୱାର ଆବଶ୍ୟକ, ତାପରେ ଟଙ୍କା ବିଡ଼ାରେ ଶୋଇବେ। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ କେବଳ ମନୋରଞ୍ଜନ ଏକ ଉତ୍ସ ନୁହେଁ, ବରଂ ଏକ ପ୍ରମୁଖ ରୋଜଗାର ପ୍ଲାଟଫର୍ମ ମଧ୍ୟ। ଲକ୍ଷ ଲକ୍ଷ ଲୋକ ଭିଡିଓ ଓ ସୃଷ୍ଟି ମାଧ୍ୟମରେ କେବଳ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରୁନାହାନ୍ତି, ବରଂ ଯଥେଷ୍ଟ ଆୟ ମଧ୍ୟ କରୁଛନ୍ତି। ଏହା ପ୍ରତ୍ୟେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠାଇଥାଏ ଯେ ୟୁଟ୍ୟୁବ୍ ଚ୍ୟାନେଲ କେବେ ମନିଟାଇଜେସନ୍ ହୁଏ ଏବଂ ଶୀଘ୍ର ରୋଜଗାର ଆରମ୍ଭ କରିବା ପାଇଁ କେଉଁ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସବୁ କଥା। ୟୁଟ୍ୟୁବରେ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ୱାଇପିପିରେ ଯୋଗ ଦେବାକୁ ପଡ଼ିବ। ଏଥିପାଇଁ କିଛି ମୌଳିକ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଭାତ ଡାଲମା, ଶିକ୍ଷକ ଖାଉଛନ୍ତି ମଟନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଭାତ ଡାଲମା ରୋଷେଇ ହେଉଥିବା ବେଳେ ଶିକ୍ଷକଙ୍କ ନିମନ୍ତେ ମଟନ ରୋଷେଇ କରାଯାଉଛି। ବ୍ଲକ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ, ବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପାଠପଢ଼ା ନେଇ ଗତ 2 ଦିନ ଧରି ତଦାରଖ କରାଯାଉଛି। ପରିଦର୍ଶନ ସମୟରେ ସ୍କୁଲରେ ଅନେକ ଅବ୍ୟବସ୍ଥା ଦେଖିବା ସହ ଶିକ୍ଷକଙ୍କ ନିମନ୍ତେ ଚିକେନ ରୋଷେଇ ହେଉଥିବା ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଦେଖି ଉଦବେଗ ପ୍ରକାଶ କରିଛି। ସୂଚନା ଅନୁଯାୟୀ, ଶୁକ୍ରବାର ଅଧୀକ୍ଷକଙ୍କ ସହିତ ଯୋଡ଼ା ବିଡିଓ ଡେନିସ ବେହେରା ଓ ବିଭାଗୀୟ ଯନ୍ତ୍ରୀମାନେ ବିଭିନ୍ନ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ତଦାରଖ କରିଥିଲେ। ଏହି ସମୟରେ ଦେଓଝର ପଞ୍ଚାୟତରେ ଥିବା ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ନେଇ ପଚାରି ବୁଝିଥିଲେ। ପ୍ରଧାନ ଶିକ୍ଷକଙ୍କୁ ତାଙ୍କର ଶିକ୍ଷାଦାନ ବିଷୟ ନେଇ ପଚାରିବାରୁ କୌଣସି ସୂଚନା ଦେଇପାରି ନଥିଲେ। ପରବର୍ତ୍ତୀ ଖବର, 2025ରେ ଶେଷ ସୂର୍ଯ୍ୟପରାଗ, ଘଟିବ ବିରଳ ସଂଯୋଗ, ଏହି ଚାରୋଟି ରାଶିରେ ବିଶେଷ ପ୍ରଭାବ। ଗୋଟିଏ ପକ୍ଷ ତଥା 15 ଦିନ ମଧ୍ୟରେ ପୁଣି ଥରେ ପଡ଼ୁଛି ଗ୍ରହଣ କାଳ। ଆଜି ସଂଘଟିତ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଭାରତୀୟ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ରାତ୍ରି 10ଟା 59 ଠାରୁ 3ଟା 26 ମଧ୍ୟରେ ପରାଗ ଯୋଗ ରହିଥିବାରୁ ଭାରତ ଏହା ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆଣ୍ଟାର୍କଟିକା ଦକ୍ଷିଣ ଭାଗକୁ ଏହା ଦୃଶ୍ୟମାନ ହେବ। ତେଣୁ ଓଡ଼ିଶା ବା ଭାରତରେ ଏହା ପାଳନୀୟ ନୁହେଁ। କିନ୍ତୁ ବିଶ୍ୱକୁ ରହିଛି ଏହାର ଅଶୁଭ ଯୋଗ। ବିଶ୍ୱରେ ହୋଇପାରେ ନେତୃତ୍ୱରେ ବଡ଼ ପରିବର୍ତ୍ତନ। କିଛିଦିନ ହେବ ପୂରା ବିଶ୍ୱରେ ଅସ୍ଥିରତା ଲାଗି ରହିଥିବା ବେଳେ ଯୁଦ୍ଧ ସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି। ଏହି ସ୍ଥିତିକୁ ଆହୁରି ଜଟିଳ କରିପାରେ ପରାଗର ପ୍ରଭାବ। ନେତୃତ୍ୱ ଉପରେ ବଡ଼ ପ୍ରଭାବ ପକାଇପାରେ ଏହି ଗ୍ରହଣ କାଳ। ଜଳ ସଙ୍କଟ ସହ ବିଶ୍ୱ ପାଇଁ ଗ୍ରହର ନକାରାତ୍ମକ ପ୍ରଭାବ ରହିବ ବୋଲି କହିଛନ୍ତି ଜ୍ୟୋତିଷବିଦ ଦୟାନିଧି ପଣ୍ଡା। ଭାରତକୁ ଦୃଶ୍ୟମାନ ନହେଲେ ବି ରାଶି ଉପରେ ପ୍ରଭାବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।